ମାଙ୍କ ନାମ ମା ମଙ୍ଗଳା କିପରି ହୋଇଥିଲା? ମା ମଙ୍ଗଳା କାକଟପୁରକୁ କେମିତି ଆସିଲେ? ଆସନ୍ତୁ ଜାଣିବା ମା ମଙ୍ଗଳାଙ୍କର ଗୁପ୍ତ ରହସ୍ୟ ବିଷୟ। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲା କାକଟପୁରରେ ଅବସ୍ଥିତ ମା ମଙ୍ଗଳାଙ୍କର ଭବ୍ୟ ମନ୍ଦିର। ଲୋକମାନେ କୁହନ୍ତି ବହୁକାଳ ପୂର୍ବରୁ ମା ମଙ୍ଗଳା ପ୍ରାଚୀ ନଦୀ ଗର୍ଭରେ ରହି ଆସୁଥିଲେ। ଦିନକର କଥା, ଥରେ ଗୋଟିଏ ନାଉରିଆ ନଦୀକୁ ଯାଉଥିବା ବେଳେ ହଠାତ୍ ଏକ ବନ୍ୟା ଆସିଥିଲା। ଏତେ ଜୋରରେ ବନ୍ୟା ଆସିବା ସତ୍ତ୍ୱେ ଡଙ୍ଗାଟି ଏଣେ ତେଣେ ହୋଇ ଭାସି ଯାଇଥିଲା। ନଦୀର ମଧ୍ୟଭାଗରେ ଡଙ୍ଗାଟି ସୁରକ୍ଷିତ ଭାବରେ ଅଟକି ଯାଇଥିଲା ଏବଂ ଡଙ୍ଗାରେ ଥିବା ନାଉରିଆ ମଧ୍ୟ ଅଳ୍ପକେ ବଞ୍ଚି ଯାଇଥିଲା। କିନ୍ତୁ ନାଉରିଆ ଜାଣିପାରିଲା ନାହିଁ ଏହା କିପରି ସମ୍ଭବ ହେଲା। ନାଉରିଆ ଧୀରେ ଧୀରେ କୂଳକୁ ଆସି ପହଞ୍ଚିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ନାଉରିଆ ସେଠାରେ ନ ରହି ଘରକୁ ଫେରି ଆସିଥିଲେ। ଏମିତି କିଛି ଦିନ ବିତିଗଲା। ଦିନେ ସେହି ନାଉରିଆ ରାତିରେ ଶୋଇଥିବା ବେଳେ ମା ମଙ୍ଗଳା ସ୍ୱପ୍ନରେ ଆସି ନିଜର ଉପସ୍ଥିତି କଥା ସେ ନାଉରିଆକୁ ସବୁ କଥା କହିଲେ। ମାଙ୍କ ଆଦେଶ ପାଇ ନାଉରୀ ଜଣକ ସେହିଦିନ ସକାଳୁ ଯାଇ ସେହି ନଦୀ ଗର୍ଭରୁ ମାଙ୍କୁ ଉଦ୍ଧାର କରିଥିଲେ। ସେହିଦିନ ନାଉରିଆ ଗାଁର ଲୋକମାନଙ୍କୁ ଯାଇ ସବୁ କଥା କହିଥିଲେ ଏବଂ ତାପରେ ମାଙ୍କ ମୂର୍ତ୍ତିକୁ ଆଣି ପାଖ ମଙ୍ଗଳପୁର ଗ୍ରାମରେ ରଖି ପୂଜା ଆରାଧନା କଲେ। ଯେହେତୁ ମା ମଙ୍ଗଳପୁରରେ ପୂଜା ପାଉଥିଲେ, ସେଥିପାଇଁ ମାଙ୍କ ନାଁ ରଖିଲେ ମା ମଙ୍ଗଳା। ଏମିତି କିଛି ଦିନ ଗଲା ପରେ ସେହି ଗାଁର ଗୋଟିଏ କାଉ ନଦୀର ମଧ୍ୟଭାଗକୁ ଉଡ଼ି ଆସିଥିଲା। କିନ୍ତୁ ସେହି କାଉଟି ଆଉ ଫେରି ନଥିଲା, କାରଣ ସେ ପ୍ରାଚୀ ନଦୀର ମଧ୍ୟଭାଗରେ ଅଟକି ଯାଇଥିଲା। ସେହି କାଉଟି ଯେଉଁ ସ୍ଥାନରେ ଅଟକିଥିଲା, ସେହି ସ୍ଥାନରେ ନାଉରୀ ଜଣକ ମାଙ୍କୁ ଉଦ୍ଧାର କରିଥିଲେ। ଏହା ଦେଖି ନାଉରିଆ ଗାଁ ଲୋକମାନଙ୍କୁ ଯାଇ ସବୁ କଥା କହିଲେ। ଯେହେତୁ କାଉ ବା କାକଟି ସେଠାରେ ଅଟକି ଯାଇଥିଲା, କାଉ ବା କାକ ସେହି ସ୍ଥାନରେ ଅଟକିଥିବାରୁ ସେଠାକାର ନାମ କାକଟପୁର ହେଲା ଏବଂ ସେହି ସ୍ଥାନକୁ କାକଟପୁର ମଙ୍ଗଳା ବୋଲି ଲୋକମାନେ କୁହନ୍ତି। ଏସବୁ ଥିଲା ମା ମଙ୍ଗଳାଙ୍କର ଗୁପ୍ତ ରହସ୍ୟ।